45 ବର୍ଷର କମେଣ୍ଟ୍ରି କ୍ୟାରିୟର୍କୁ ଅଲବିଦା କହିଲେ ଚାପେଲ୍। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ୟାନ୍ ଚାପେଲ୍ କମେଣ୍ଟ୍ରି ଜଗତକୁ ଅଲବିଦା କହିଛନ୍ତି। ସେ ପ୍ରାୟ 45 ବର୍ଷ ଧରି କମେଣ୍ଟ୍ରି କରିଆସୁଥିଲେ। ରିଚି ବେନୋ, ୱିଲ୍ ଲୋରି ଏବଂ ଟନି ଗ୍ରିଗ୍ଙ୍କ ସହ ମିଶି ଚାପେଲ୍ ଏକ କମେଣ୍ଟ୍ରି ଟିମ୍ ଗଠନ କରିଥିଲେ। 2019ରେ ଚାପେଲ୍ ଚର୍ମ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ଏହି ରୋଗରୁ ମୁକ୍ତି ପାଇବାରୁ ତାଙ୍କୁ 5 ମାସ ସମୟ ଲାଗିଥିଲା। ଚାପେଲ୍ କହିଛନ୍ତି, ଯେବେ କମେଣ୍ଟ୍ରି କଥା ଆସୁଥିଲା ସେତେବେଳେ ଚିନ୍ତା କରୁଥିଲି। କିଛି ବର୍ଷ ପୂର୍ବେ ମୁଁ ରୋଗରେ ପୀଡ଼ିତ ଥିଲି, କିନ୍ତୁ ଏଥିରୁ ମୁକ୍ତି ପାଉଥିବାରୁ ମୁଁ ନିଜକୁ ଭାଗ୍ୟମାନ ମନେ କରୁଛି। ବର୍ତ୍ତମାନ ଏସବୁ ମୋ ପାଇଁ କଷ୍ଟସାଧ୍ୟ ହେଉଛି। ଚାପେଲ୍ଙ୍କୁ ବର୍ତ୍ତମାନ 78 ବର୍ଷ ହୋଇଛି। ସେ 1964ରୁ 1980 ମଧ୍ୟରେ ଟେଷ୍ଟ କ୍ରିକେଟରେ 5,345 ରନ୍ ସଂଗ୍ରହ କରିଥିଲେ। ସେ ମଧ୍ୟ 30 ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଅଧିନାୟକତ୍ୱ କରିଥିଲେ। ସେ 30 ଦିନିକିଆ ଖେଳି କ୍ରିକେଟରୁ ଅବସର ନେବା ପରେ କମେଣ୍ଟ୍ରି କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।